कोविड 19 ସମୟର ପରିସ୍ଥିତି ହୁଏତ ଆଜି ନାହିଁ, କିନ୍ତୁ କୋଭିଡ୍ ସମୟରେ ଘଟିଥିବା ଘଟଣା ସବୁ ମନେ ପଡ଼ିଲେ ଆଜି ବି ଛାତି ଭିତରଟା କେମିତି ଭୟରେ ଥରିଯାଏ। ସେ ସ୍ମୃତି ମନେ ପଡ଼ିଲେ ଆଖି ଆଗରେ ନାଚିଯାଏ ଆମ୍ବୁଲାନ୍ସ, ଅକ୍ସିଜେନ୍ ମାସ୍କ, କୁଢ଼କୁଡ଼ ଶବ ଆଉ ଆତ୍ମୀୟଙ୍କ କ୍ରନ୍ଦନର ଦୃଶ୍ୟ। ଏଇ କୋଭିଡ୍ କାହାଠୁ ବାପା ମାଆଙ୍କୁ ଛଡ଼େଇ ନେଇଛି ତ କୋଉ ହତଭାଗା ବାପା ମାଆଙ୍କୁ ପିଲା ଛେଉଣ୍ଡ କରିଛି। ଠିକ୍ କୋଭିଡ୍ର ଏହି ଭୟଙ୍କର ସମୟରେ ଯେତେବେଳେ ଲକ୍ଡାଉନ୍ ଚାଲିଥିଲା, ଓଡ଼ିଶାଠାରୁ ବହୁ ଦୂରରେ ପ୍ରୀତିଶ ବାସାଙ୍କ ପୁତ୍ର ମିତ୍ ହିମାଚଳ ପ୍ରଦେଶରେ କୋଭିଡ୍ 19ରେ ମୃତ୍ୟୁବରଣ କରିଥିଲେ। ପୁଅର ମରଶରୀରକୁ ଓଡ଼ିଶା ଆଣିବା ପାଇଁ ଅନେକ ଚେଷ୍ଟା କରୁଥିଲେ ପ୍ରୀତିଶ, କିନ୍ତୁ ନିଜ ଗେହ୍ଲା ପୁଅକୁ ଶେଷ ଥର ଦେଖିବାର ଆଶା ପ୍ରାୟତଃ ମଉଳି ଯାଇଥିଲା ବେଳେ ଜଣେ ପିତାର ଶେଷ ଆଶାକୁ ପୂରଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପତ୍ନୀ ମୃଦୁଳା ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ଧର୍ମପତ୍ନୀଙ୍କ ପ୍ରୟାସରେ ପୁଅ ମିତ୍ର ଶେଷ ଦର୍ଶନ କରିଥିଲେ ପ୍ରୀତିଶ ବାସା ଓ ତାଙ୍କ ପରିବାର। ଜଣେ ଅସହାୟ ବାପାର ନିଜ ପୁଅକୁ ଶେଷ ଥର ପାଇଁ ଦେଖିବାର ଇଚ୍ଛାକୁ ପୂରଣ କରି ସାଧାରଣ ଜନତାଙ୍କ ହୃଦୟ ଜିଣି ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ। ଦୀର୍ଘ 3 ବର୍ଷ ବିତିଯାଇଥିଲା ବେଳେ ପ୍ରୀତିଶ ବାସା ଯେତେବେଳେ ସମସ୍ତଙ୍କ ସାମ୍ନାରେ ଏସବୁ କଥା ପ୍ରକାଶ କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ହାତ ଧରି ପକାଇ ତାଙ୍କୁ ଦମ୍ଭ ଦେଇଥିଲେ। ସେ ସମୟର ଏହି ଫଟୋଟି ସତରେ କେନ୍ଦ୍ରମନ୍ତ୍ରୀଙ୍କ ବିଶାଳ ହୃଦୟର ପରିଚୟ ଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।